ଏଥର ପୂଜା ମଣ୍ଡପରେ ମୁମ୍ବାଇ ଷ୍ଟାଇଲ୍ ଗଣେଶ ଶୋଭା ପାଇବ 51 ଫୁଟ ଉଚ୍ଚତାର ଗଜାନନ ମୂର୍ତ୍ତି। ଗଣେଶଙ୍କୁ ଲାଗିହେବ 50 କେଜିର ଲଡ଼ୁ। କଟକଣା ହଟିଥିବାରୁ ଏଥର ଗଣେଶ ପୂଜାରେ ଦୁଲୁକିବ ରାଜଧାନୀ। ନୟାପଲ୍ଲୀ ପୂଜା ମଣ୍ଡପରେ ଦେଖିବାକୁ ମିଳିବ ବିଶାଳ ଷ୍ଟାଣ୍ଡିଂ ମୂର୍ତ୍ତି, ତା ସାଙ୍ଗକୁ 6 ଫୁଟ ଉଚ୍ଚତାର ମୂଷା। ଜୋରସୋରରେ ଚାଲିଛି ମୂର୍ତ୍ତି ନିର୍ମାଣ କାର୍ଯ୍ୟ। 51 ଫୁଟର ମୂର୍ତ୍ତି ବନାଯାଉଛି, ନଡ଼ା ମାଟି ଆଉ ବାଉଁଶ ପୁଟି ଆଉ କଲର ଏଇସବୁ ଜିନିଷରେ କାର୍ଯ୍ୟକଳାପ କରାଯାଉଛି। ଏଇଟା ଲାଲବାଗ ଗଣେଶ ବନାଯାଉଛି, ମୁମ୍ବାଇ ଷ୍ଟାଇଲରେ ବନାଯାଉଛି ଆଜ୍ଞା। ମୋର ଏ ବର୍ଷ 2022ରେ 51 ଫୁଟର ଗଣେଶ, 6 ଫୁଟର ମୂଷା ଆଉ 50 କେଜିର ଲଡ଼ୁ ମୁଖ୍ୟ ଆକର୍ଷଣ। ତା ସହିତ 4 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ କି ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀ ମାନେ ଆସିବେ। ଦୀପ୍ତିରେଖା ପାଢ଼ୀ, ହ୍ୟୁମାନ ସାଗରଠୁ ସୋଇନୀ ମିଶ୍ରଠୁ ଆରମ୍ଭ କରିକି ଅଛି, ରବିବାର ଦିନ ଭସାଣି କାର୍ଯ୍ୟକ୍ରମ ଅଛି। ଆମ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଶିଳ୍ପୀମାନେ ଏହାକୁ ନିର୍ମାଣ କରିଛନ୍ତି। ବାଉଁଶ, ଅଖା, ଝୋଟ, କତା ସାହାଯ୍ୟରେ ତିଆରି ହେଉଛି ମୂର୍ତ୍ତି। ପୂଜା ଦିନ ଅନୁଷ୍ଠାନ ପକ୍ଷରୁ 50 କେଜିର ଗୋଟିଏ ବିଶାଳ ଲଡ଼ୁ ଭୋଗ ଲାଗି କରିବ ବଡ଼ଗଡ଼ ପୂଜା ଅନୁଷ୍ଠାନ। ଆମର ଏଥରକ ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ତରଫରୁ ନିଷ୍ପତ୍ତି ନିଆଯାଇ ଯେ 50 ଫୁଟ ଉଚ୍ଚତାର ଶ୍ରୀ ଗଣେଶ କରିବା ପାଇଁ ବର୍ତ୍ତମାନ ଯେଉଁମାନେ ଆସିବେ ତାଙ୍କ ପାଇଁ ବି ସୁରକ୍ଷା ବ୍ୟବସ୍ଥା, ସବୁ CCTV ହଉ କି ଆମର ବ୍ୟାରିକେଡ୍ ବ୍ୟବସ୍ଥା ହଉ, ସବୁ ପ୍ରକାର ନିଷ୍ପତ୍ତି ନେଇଛୁ କମିଟି ତରଫରୁ। 2 ବର୍ଷ ପରେ କଟକଣା ହଟିଥିବାରୁ ଏଥର ଜାକଜମକରେ ପୂଜା ପାଳିବାକୁ ଲକ୍ଷ୍ୟ ରଖିଛନ୍ତି ପୂଜା କମିଟି। ଭୁବନେଶ୍ୱର ସୁନୀଲ ଲେଙ୍କା, ନନ୍ଦିଘୋଷ ଟିଭି।